କ'ଣ ପଢ଼ିବା ପିଲେ ଆଜି? ଚାଲ ଘର କରିବା। ପାଠ 3, ଚାଲ ଘର କରିବା। ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିରେ ଥିବା ପାଠ 3, ଚାଲ ଘର କରିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବୁଝିପାରିଲ? ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ବୁଝିପାରିଲ? କିଛି ଲୋକ ବଡ଼ ଗଛ ତଳେ ଠିଆ ହେଇଛି। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ଗଛରେ ଥିବା ପକ୍ଷୀମାନଙ୍କୁ ସେମାନେ ବହୁତ ଭଲ ପାଉଥିଲେ। ବୁଝିପାରିଲ? ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ବିପ୍ଳବ କ'ଣ କହିଲା? ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ପ୍ରହ୍ଲାଦ କ'ଣ କହିଲା? ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। ଲୁଚିକରି ସେମାନଙ୍କର କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। କଥା ଶୁଣିକି ସେମାନେ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ସେମାନେ କ'ଣ କହିଲେ? ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବର୍ଷା ଦିନ ଆସୁଛି। ଆଗକୁ କ'ଣ ଆସୁଛି? ବର୍ଷା ଦିନ ଆସୁଛି। ପକ୍ଷୀମାନେ କରିବେ କ'ଣ? ଆଗକୁ ତ ବର୍ଷା ଦିନ ଆସୁଛି। ପକ୍ଷୀମାନେ କୋଉଠି ରହିବେ? କରିବେ କ'ଣ? ବୁଝିପାରୁଛ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କେଉଁଠି? ଶୋଇବେ କ'ଣ କେଉଁଠି? ଛୁଆ ପାଳିବେ କେମିତି? ଘର ଗଛ କାଟିଦେଲେ ସେମାନେ ରହିବେ କୋଉଠି? ଘର କରିବେ କୋଉଠି? ବୁଝିପାରିଲ? ଆଉ ଶୋଇବେ କୋଉଠି? ତାଙ୍କର ଛୁଆ ପିଲାକୁ ପାଳିବେ କେମିତି? ଗଛ ହେଉଛି ପକ୍ଷୀମାନଙ୍କର ଘର। ବୁଝିପାରିଲ ନା? ସେ ପକ୍ଷୀମାନେ ଗଛ କାଟିଦେଲେ କେମିତି ସେମାନେ ରହିବେ ପିଲା ଛୁଆକୁ ନେଇ? ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି। ଏସବୁ ଶୁଣି ପ୍ରହ୍ଲାଦ କ'ଣ କହିଲା? ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ମୁଁ ଆସିବା ଯାଏ ତୁ ଏମାନଙ୍କୁ ଅଟକାଇ ରଖିବୁ। ସେ କ'ଣ କହିଲା? ମୁଁ ବନ ବିଭାଗ ଯାଉଛି, ମୁଁ ଆସିବା ଯାଏ ତୁ ଏମାନଙ୍କୁ ଅଟକାଇ ରଖିବୁ, ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ବୁଡୁମ ହୋଇଗଲା। ବିପ୍ଳବର କ'ଣ ହେଲା? ଅକଲ ବୁଡୁମ ହୋଇଗଲା। କରିବ କ'ଣ? ହଠାତ୍ ତାର ମାଙ୍କଡ଼ର କଥା ମନେ ପଡ଼ିଲା। ତାର ମାଙ୍କଡ଼ କଥା ମନେ ପଡ଼ିଗଲା। ତାର, ବିପ୍ଳବର। ବୁଝିପାରିଲ? ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ମାଙ୍କଡ଼ ପାଖକୁ ଯାଇକି ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲେ। ମାଙ୍କଡ଼ କ'ଣ କହିଲେ? ବିପ୍ଳବକୁ କହିଲେ, ତମେ ତଳେ ଛିଡ଼ା ହୁଅ। ସିଏ ଗଛ ଉହାଡ଼ରୁ ସେମାନଙ୍କୁ ଉପରକୁ ପଥର ଫୋପାଡ଼ିଲା। ସେ କ'ଣ କଲା? ଗଛ ଉହାଡ଼ରୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ବୁଝିପାରିଲ? ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସାଙ୍ଗେ ସାଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେ ଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ। ଆଉ କେତେ ଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ଙ୍କ କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ବୁଝିପାରିଲ? ଏମିତି ଗଛକୁ କେହି କାଟିତେ ଦେବ ନାହିଁ। ଗଛ ସମସ୍ତେ ଲଗାଇବ। ଗଛ ପାଇଁ ମଣିଷ ବଞ୍ଚିଛି। ବୁଝିପାରିଲ? ଗଛ ନଥିଲେ ମଣିଷ ବଞ୍ଚିବା ଅସମ୍ଭବ। ଗଛ ଆମର ବନ୍ଧୁ। ଗଛ ଆମର ବନ୍ଧୁ। ବନ୍ଧୁ। ବୁଝିପାରିଲ ପିଲେ?